ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗଣେଶ ପୂଜା ପରେ ଏଇଟା ହେଉଛି ଆଉ ଗୋଟେ ବ୍ଲଗ୍। ତ ଭିଡ଼ିଓ ବନେଇବାର କାରଣ ହେଉଛି ଏମିତି ବାସ୍ କିଛି କଥା ମନେ ପଡ଼ିଗଲା, ତ ମୁଁ କହିବା ପାଇଁ ଆସିଛି ବାସ୍ କିଛି ମୋଟିଭେସନ୍। ଯେମିତିକି ଆମ ଲକ୍ଷିତା ତ କିଛି ମୋତେ କରିବା ପାଇଁ ଦେଉନାହିଁ। ଆପଣମାନେ ଯେଉଁମାନେ ନ୍ୟୁ ବର୍ନ ବେବି ହେଇଥିବ ଯାହାର, ସେମାନେ ଜାଣିଥିବେ ଆଉ ଛୋଟ ପିଲାମାନେ କେମିତି ହୁଅନ୍ତି, ଅନୁଭୂତି କେମିତି ତାଙ୍କର, ଯେଉଁ ପ୍ରକାର ବଦମାସି, ଯେଉଁ ରେଟ୍ରେ କହିହେବନି ତାଙ୍କ, ସେମାନେ ଯେଉଁ ଯେଉଁ ପ୍ରକାର ଯେଉଁ ଯେଉଁ ପ୍ରକାର ହୁଅନ୍ତି କହିହେବନି। ଏଠି ମୁଣ୍ଡ ଟୁଙ୍ଗାରୁଛି ଛିଡ଼ା ହେଇକି ଦେଖନ୍ତୁ। ହୁଁ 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 ତ ଝିଅ ବେଳେ ଗୋଟେ ସମସ୍ତଙ୍କର ଗୋଟେ ଅଲଗା କ'ଣ ଗୋଟେ ଅଲଗା ଟାଇପ୍ର ସେମାନେ ରହିଥାନ୍ତି, ଆଉ ବାହା ହେଇସାରିଲା ପରେ ଅଲଗା ଟାଇପ୍ର ହେଇଯାଆନ୍ତି। ସମସ୍ତେ ଭାବନ୍ତି ହଁ ମୁଁ ବାହା ହେଇସାରିଲା ପରେ ବହୁତ ଖୁସିରେ ରହିବି, କିଛି ପ୍ରୋବ୍ଲେମ୍ ହେବନି, ଯାହାକୁ ଦେଖିକି ବାହା ହେଇଛି ତାକୁ ଆରାମସେ ମାନେ ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି, ମାନେ ଯେମିତିକି କିଛି ଗୋଟେ ପିନ୍ଧିବାରେ, ନାଇବାରେ କି ଖାଇବାରେ କି କିଛି ବି। ତ ସାଧାରଣ କଥା ହେଉଛି କ'ଣ ନା, ଆମେ ଯାହାକୁ ବି ବାହା ହେଇଥାଉ ଫାଷ୍ଟ ସିଏ ଭଲ ହେବା ଦରକାର, ଦେନ୍ ତା ପରିବାର ଲୋକ। ଆଉ କଥା ହେଉଛି କି ମାନେ ସାଧାରଣତଃ ଝିଅମାନେ ଯେଉଁମାନେ ବାହା ହେଇକି ଆସନ୍ତି, ତ ସେମାନେ ତାଙ୍କ ବହୁତ ମତଲବ ବହୁତ ବହୁତ ସାରା ସ୍ୱପ୍ନ ନେଇକି ଆସନ୍ତି, ଆଉ କାହାର ସ୍ୱପ୍ନ ସଫଳ ହୁଏ ତ କାହାର ଅନ୍ଧ ରହିଯାଏ ବାକି। ଆଉ କିଏ ଭାବେ ହଁ ମୁଁ ବିନ୍ଦାସ ଖୁସିରେ ରହିମି, କେହି ନାହାନ୍ତି ଆଉ ଆରାମସେ ରହିମି, ଖାଇମି ପିଇମି। କିନ୍ତୁ ଭଗବାନ କୁହନ୍ତିନି ଏମିତି କଥାରେ, ଭଗବାନ ସମସ୍ତଙ୍କୁ ସବୁ କିଛି ଦିଅନ୍ତିନି, ସେମିତି କିଛି ନା କିଛି ଦୁଃଖ ଟିକେ ରଖିଥାନ୍ତି, ଆଉ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦିଅନ୍ତି। ସମସ୍ତଙ୍କୁ ଯଦି ସବୁ ସୁଖ ଦେଇଦେବେ ତାହେଲେ ଆଉ ସଂସାରରେ ସେ ଭଗବାନ କାହିଁକି ହେଇଛନ୍ତି? ତ ସେମିତି ତ ରାମ ରାଜ୍ୟ ହେଇଯିବ ନା, ସବୁ ଯଦି ଭଲସେ ରହିବେ। ତ କିଛି ନା କିଛି ଦୁଃଖ ଦିଅନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସେ, ଦୁଃଖ ଆସେ। କାହାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ ତ କାହାର ଏମିତି ଫାଇନାନ୍ସିଆଲି ପ୍ରୋବ୍ଲେମ୍ କିଛି ନଥାଏ, କିନ୍ତୁ ଲୋକମାନଙ୍କ ମଧ୍ୟରେ, ପରିବାର ମଧ୍ୟରେ ଝଗଡ଼ା ଝାଣ୍ଟି ଥାଏ। କାହାର ବି ଏମିତି କେଉଁ କେଉଁ ବାପା ମା ଯେମିତି କାହାର ପିଲାପିଲି ହେଉନଥାଏ, ସେଇଟା ଗୋଟେ ଦୁଃଖ, ବହୁତ ବଡ଼ ଦୁଃଖ ସେଇଟା। ଆଉ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି କି ଗୋଟେ ଝିଅକୁ ଯୌତୁକ ନିର୍ଯାତନା ପାଇଁ ଆଜିକାଲି ତ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ବହୁତ ସାରା ନ୍ୟୁଜ୍ ଆପଣମାନେ ବି ଦେଖୁଥିବେ। ତ ମୋତେ ଥଣ୍ଡା ହେଇଯାଇଛି, ତ ଭଏସ୍ ଯେମିତି ଆସୁଥିବ ଆପଣମାନେ ଆଡ଼ଜଷ୍ଟ କରିଦେବେ, ଆଉ ଆପଣମାନେ ଦେଖୁଥିବେ କେମିତି ହେଉଛି। ତ କ'ଣ କହିବି, ଯୌତୁକ ନିର୍ଯାତନା ପାଇଁ ତ ଆପଣମାନେ ଦେଖୁଥିବେ ବହୁତ ସାରା ମର୍ଡ଼ର ବି ହେଉଛି, କିଏ କିଏ ବି ଆତ୍ମହତ୍ୟା କରିଦେଉଛନ୍ତି, ଆଉ କିଏ କିଏ ବି ରାଗିକି ଡିଭୋର୍ସ ନେଇକି ପଳାଉଛନ୍ତି। ତ ସେଇଟା ମ୍ୟାଟର୍ ନୁହଁ, କଥା ହେଉଛି ଗୋଟେ ଝିଅ ଆଗରୁ ଯେମିତି ଥାଏ, ତା ବାପାକୁ ବାପ ଘରେ ଯେମିତି ଥାଏ, ସେଇଟା ଶ୍ୱଶୁର ଘରେ ଆସିଲେ ସେମିତି ରୁହେନି, ବହୁତ ବହୁତ ଚେଞ୍ଜେସ୍ ହେଇଯାଏ। ମାନେ ସେ କେମିତି ଥାଏ ବହୁତ ସେ ଟାଇମ୍ରେ କୌଣସି ପ୍ରୋବ୍ଲେମ୍ ହିଁ ନଥାଏ, ବାପା ମା ଥାଆନ୍ତି, ତ ବାପା ମା ସବୁ କଥା, ସବୁ ଟେନସନ୍, ସବୁ ଛୋଟ ଛୋଟ ଜିନିଷକୁ ପୂରଣ କରନ୍ତି। କିନ୍ତୁ ଶାଶୁଘରକୁ ଆସିଲା ପରେ କ'ଣ ହୁଏ ନା, ତ ସ୍ୱାମୀକୁ ଯେମିତି କହିବେ, କହିବା ପାଇଁ ଡର ମାଡ଼େ, ମୋର ଏଇଟା ଦରକାର ତ ମୋତେ ଏଇଟା ଆଣିକି ଦିଅ, ଆଉ ମୋର ଡ୍ରେସ୍ଟେ ଦରକାର କି ମୋର ଶାଢ଼ୀଟେ ଦରକାର, କି ଆଜି ପରଫ୍ୟୁମ୍ ସରିଯାଇଛି ପରଫ୍ୟୁମ୍ ଦରକାର, ମେକଅପ୍ କିଟ୍ ଦରକାର। ତ ସମସ୍ତେ ଜାଣିଥିବେ, ସମସ୍ତଙ୍କର ତ ଦରକାର ହେଉଥିବ, ତ ଡର ଲାଗେ କହିବା ପାଇଁ। କାଳେ ମନା କରିଦେବେ କି, କାଳେ ପଇସା ନାହିଁ କହିଦେବେ କି, ଆରେ ନା ନା ମୋ ପାଖରେ ପଇସା ପତ୍ର ନାହିଁ ତୁ ପଳା। ପୁଣି କେଉଁଠି କହିଦେବି କି ଦେଇହେବନି ତୁ ଯା ତୋ ବାପ ଘରୁ ଆଣିବୁ, ଏମିତି ବି କୁହନ୍ତି ଜଣେ ଜଣେ ଅଛନ୍ତି। ତ ଚେଞ୍ଜିଂ ବହୁତ ହେଇଯାଏ, କ'ଣ ଆଉ କହିବି, ଆପଣମାନେ ତ ସବୁ ଜାଣିଥିବେ ଯେଉଁମାନେ ମ୍ୟାରିଡ଼୍ ଲେଡ଼ି। ତ କଥା ହେଉଛି ପରିବାରରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ବି କିଛି ନେଇକି କହୁନାହିଁ, ଯାହାକୁ ବାହା ହେଇଛ ହାତ ଧରିକି ସିଏ ଭଲ ହେବା ଦରକାର, ସିଏ ବୁଝୁଥିବା ଦରକାର ଆପଣମାନଙ୍କୁ, ଆଉ ସିଏ ଠିକ୍ ହେଲେ ଆପଣମାନେ ବି ଠିକ୍ ହେଇପାରିବେ। ସିଏ ଯଦି ହାତ ଛାଡ଼ିଦେବ ତ କହିବ ଏଇ ତୋ ବାପ ଘରୁ ଯା, ସେ ତାକୁ ଦେଖନ୍ତୁ କିଭଳିଆ ହେଉଛି, ମାନେ କିଛି ମାନେ ଆଉ ଇଏ ଏମାନେ ସବୁ ହେବା ସେଇଟା ମାନେ ସୌଭାଗ୍ୟର କଥା। ଆଉ ଏତେ ମୁଣ୍ଡ ଖାଇବେ ଯେ, ଏତେ ଏତେ ପରିଶାନ କରିବେ ଯେ ସେଇଟା କହିହେବନି। ମୋ ଉପରେ ରାଗୁଛି, ମୁଁ କହିଲା ବେଳକୁ ରାଗୁଛି ମୋ ଉପରେ। ତ ଯଦି ସ୍ୱାମୀମାନେ କେଉଁମାନେ ବି କେତେବେଳେ କିଛି କହିଦିଅନ୍ତି, ୟାନି ବାପ ଘର ମେଟର କି ବାପ ଘରୁ ଆଣିବୁ ଯା, କି ତୋ ବାପ ଘର କ'ଣ ଦେଇଥିଲେ କି, ଏଇସବୁ କଥା ବଡ଼ ବଡ଼ ବାଧେ। ଆଉ ବାହା ବାହା କୁହାଯାଏନି କି ବାହା ନ ହେବା ପର୍ଯ୍ୟନ୍ତ ସେ ପିଲାକୁ ଜାଣି ହୁଏନି ସେ କେମିତି ତା ବାପା ମାଆଙ୍କ ସହିତ ଟ୍ରିଟ୍ କରୁଛି, ତା ଭାଇ ସହିତ କେମିତି ଟ୍ରିଟ୍ କରୁଛି, ତା ଭଉଣୀ ସହିତ କେମିତି ଟ୍ରିଟ୍ କରୁଛି ରାଗିଲା ବେଳେ, ତା ସ୍ତ୍ରୀ ସହିତ କେମିତି ଟ୍ରିଟ୍ କରୁଛି ରାଗିଲା ବେଳେ, ସେସବୁ ତ ଜାଣି ହୁଏନି। ତ ସେଇଟା ବାହା ହେଇସାରିଲା ପରେ ସମସ୍ତେ ଜାଣନ୍ତି। ଆଉ ସେଇଟା ଜାଣିଲା ପରେ କେଉଁଠି ନା କେଉଁଠି ଟିକେ ଦୁଃଖ ଲାଗେ କି ବାହା ହେବା ପୂର୍ବରୁ ତ ଏତେ ଏତେ ସେତେ ସେତେ କଥା କହୁଥିଲା, ଏବେ କ'ଣ ଏମିତି ଏମିତି ହେଉଛି, ଏମିତି କ'ଣ ବିହେଭିଅର୍ ଚେଞ୍ଜ ହେଇଗଲା କି। ସେମାନେ ବି ବାହା ହେଇଛନ୍ତି ଆମକୁ, ମାନେ ସ୍ତ୍ରୀମାନଙ୍କର ବି ବିହେଭିଅର୍ ଚେଞ୍ଜ ହୁଏ ସବୁ। ମାନେ ମୁଁ କହୁନି ଯେ ପୁଅମାନଙ୍କର ନେଚର୍ କି ପୁଅମାନେ ଚେଞ୍ଜ ହେଇଯାଆନ୍ତି, ଝିଅମାନେ ବି କିଛି କିଛି ଅଛନ୍ତି ସେମାନଙ୍କ ନେଚର୍ ବି ଚେଞ୍ଜ ହେଇଯାଏ, ସେମାନେ ବି କିଛି କିଛି କହିଦିଅନ୍ତି। ତ ଏମିତି ଲାଗି ରହେ ପରିବାର ଭିତରେ ତ। ଆଉ ବାସ୍ କିଛି କିଛି କଥା କୁହନ୍ତିନି, ଯେତେ ବଡ଼ ବାଉଁଶ ସେତେ ବଡ଼ ଫୁଲ, ଯିଏ ଦେଖିକି ଭାବୁଥିବ କି ହଁ ୟାଙ୍କର ବହୁତ ପଇସା ଅଛି, ଇଏ ଭଲରେ ରହୁଥିବେ, ଖାଉଥିବେ, ପିଉଥିବେ, ଏନ୍ଜୟ କରୁଥିବେ, କିନ୍ତୁ ତାଙ୍କର ବି କିଛି ଦୁଃଖ ଥିବ, ସେମାନେ ବି କହିପାରୁନଥିବେ କାହାକୁ, ସେଇଟା ହେଉଛି ସିକ୍ରେଟ୍। ଆପଣମାନେ ଜାଣିପାରୁଥିବେ ଲକ୍ଷିତାର ବଦମାସି ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ସେ ଯେମିତି ହେଉଛି ମୁଁ ବି ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରୁନି। ତାପରେ ଏ ଖାଲିଟାର କିଛି କଥା ନାହିଁ, ଖାଲି ଖାଲିଟାରେ ରଡ଼ି କରିବା, ଖାଲି ଖାଲିଟାରେ ଏପଟକୁ ପଳେଇବା ସେପଟକୁ ପଳେଇବା, ଇରିଟେଟ୍ କରିକି ରଖିଦେଇଛି ମତେ। ଆଉ କିଛି ଦିନ ପରେ ଏ ଚୂଳ ବି ନଥିବ ମୋର, ସବୁ ଉପୁଡ଼ି ପଳେଇଯିବ। କ'ଣ କହୁଛୁ କ'ଣ? ହଉ ଦିଅ, କାନ୍ଦନି କାନ୍ଦନି ନା ମୋର। ତ ଏମିତି ପରିବାରକୁ ନେଇକି ଜଣେ ଚାଲିବା ବହୁତ କଷ୍ଟ। ଛୁଆ ପିଲା ହେଇସାରିଲା ପରେ ଦେନ୍ କେଉଁ କେଉଁ ଷ୍ଟେଜ୍ରେ ସ୍ତ୍ରୀ ମାନେ ବାହା ହେଇସାରିଲା ପରେ ବି ପାଠ ପଢ଼ନ୍ତି, ସେମାନଙ୍କୁ ବି ବହୁତ କଷ୍ଟ ଲାଗେ ପାଠ ପଢ଼ିବା ପାଇଁ। ମାନେ ଏମିତି ଗୋଟେ ଗୋଟେ ଛୁଆ ହେଇସାରିଲା ପରେ ବହୁତ ଜିଦଖୋର, ବହୁତ ବଦମାସ ହେଲା ପରେ ତାଙ୍କ ସବୁ ଅଳି ଅଝଟକୁ ସହିକି ପାଠ ପଢ଼ିବାଟା ବି ବହୁତ କଷ୍ଟ। ଆଉ ବାକି ରହିଲା ସ୍ୱାମୀମାନଙ୍କ କଥା, ସ୍ୱାମୀମାନେ ଖାଲି ଦୋଷ ଦେବା ଜାଣିଛନ୍ତି କି ତମେ କିଛି କରିପାରିବନି, ଖାଲି ସେଇ ରୋଷେଇ ରନ୍ଧା ବଢ଼ା, ତାକୁ ବି ମୋତେ ଆସେନି ଭଲସେ। ସେଥିପାଇଁ ବି ମୋ ସ୍ୱାମୀ ବି ବହୁତ କଥା କୁହନ୍ତି, ମୁଁ କିନ୍ତୁ ମାଇଣ୍ଡ କରେନି। ଖାଲି ଡେଲି ଏଇଟା ହିଟକିଟ୍ ଲାଗି ରହେ ସମସ୍ତଙ୍କ ଘରେ, କିଛି ନା କିଛି, ଆଜି ଲୁଣ ହେଲାନି, କାଲି ଚିନି ହେଲାନି, କାଲି ହଳଦୀ ହେଲାନି, କାଲି ସିଝା ହେଲାନି, ଏମିତି ଏମିତି ଯେତେ ଯେତେ ଟାଇପ୍ର ଆପଣମାନେ ସୁନ୍ଦର କରିକି ବନେଇକି ଦେଲେ ବି ତାଙ୍କ ସେମାନେ କିଛି ନା କିଛି ଖୁଣ କାଢ଼ିବାରେ ଏକ୍ସପର୍ଟ। ସତ କି ନାଇଁ କମେଣ୍ଟରେ ନିଶ୍ଚୟ କହିବେ ହେଲା। କିଛି ନା କିଛି କିଛି ବି ଟିକେ ବି ହଉ, ତ ଲୁଣ ହେଇନି କାଲି, ଚିନି ହେଇନି କାଲି, ହଳଦୀ ହେଇନି କାଲି, ଲଙ୍କା ହେଇନି କାଲି, ସିଝିନି ଟମାଟୋ, ସିଝି ନାହିଁ ଆଳୁ, ସିଝିନି ଭଲସେ, ତ ଏଇସବୁ ଲାଗି ରୁହେ। ତ ତାଙ୍କ କଥା ବି ଶୁଣିକି ସହିତେ ପଡ଼େ, କିଛି କଥା ନାହିଁ। ତ ଏସବୁ କଥା ବି ଘରେ ବି କିଛି କହି ହୁଏନି। ଘରେ ମାନେ ବାପ ଘରେ ମା କି ବାପାଙ୍କୁ ବି କିଛି କହି ହୁଏନି, କାହିଁକିନା ଯେଉଁମାନେ କହିବା କଥା କହିଦିଅନ୍ତି, ଆଉ ବାକି କିଛି କିଛି ଅଛନ୍ତି ଯେଉଁମାନେ କୁହନ୍ତିନି, କିଛି କୁହନ୍ତିନି, ମାନେ ଭଲ ଲାଗେନି କହିବା ପାଇଁ। ସାୟଦ ଆମ ସ୍ୱାମୀମାନଙ୍କୁ ଖରାପ ଭାବିବେ କି ବାପା ମା, କି କିଛି କହିଦେବେ କି କିଛି ବି ଗୋଟେ ଏମିତି ଭଲ ଲାଗେନି। ତ ସେସବୁକୁ ବି ଆଡ଼ଜଷ୍ଟ କରିକି ଚାଲିତେ ପଡ଼େ। ଆଉ ବାସ୍, ଆଉ କ'ଣ କହିବି? ଏମିତି ସବୁ ଜୀବନରେ ବହୁତ କିଛି କଥା ଅଛି ଯେଉଁଗୁଡ଼ା ସେୟାର କରି ହୁଏନି, କିନ୍ତୁ ମୁଁ ସେୟାର କରୁଛି। ଆହୁରି ବି ବହୁତ କିଛି, ବହୁତ ବହୁତ ସାରା କଥା ଅଛି। ବାହା ହେଇସାରିଲା ପରେ ଗୋଟେ ଲାଇଫ୍ ଚେଞ୍ଜିଂ ପୁରା ଅଲଗା ପ୍ରକାର ହେଇଯାଏ। ସେଇଟା ଏବେ ଗୋଟେ ମାନେ ଗୋଟେ ବାହା ହେଇସାରିଲା ପରେ ଗୋଟେ ହେଇଯାଏ, ଆଉ ଛୁଆ ହେଇସାରିଲା ପରେ ଆହୁରି ବଡ଼ ଚେଞ୍ଜ ହେଇଯାଏ। ସେଇଟା ମାନେ ବହୁତ କମ୍ ଏଜ୍ରୁ ବାହା ହେଇକି ଯେଉଁମାନେ ବାହା ହେଇଥିବେ ସେମାନେ ଜାଣିଥିବେ। ତ ବହୁତ ସାରା ଟେନସନ୍, ବହୁତ ସାରା ଘର ପ୍ରେସର୍। ତ ଖାସ କରି ଯେଉଁମାନେ ବାହା ହେଇଛନ୍ତି ସେମାନେ ବଡ଼, ଆଉ ଯେଉଁମାନେ ବାହା ହେବାକୁ ଯାଉଛନ୍ତି ସେମାନେ ବଡ଼ମାନଙ୍କୁ କେବେ ବାହା ହେବେନି, ୟାନି ବଡ଼ ପୁଅଙ୍କୁ କି ବଡ଼ ଘରର ବଡ଼ ବୋହୂ ହେବେନି ହେଲା। ଯେତେ ସାନ ହେଇକି ଚାଲିବେ ତ କିଛି ଟେନସନ୍ ଆସିବନି, ବଡ଼ ହେଲେ ଟେନସନ୍ ହିଁ ଆସିବ ହିଁ ଆସିବ, ଏଇଟା ତ ପୁରା ଲେଖା ହେଇଛି। ତ ସେଇ ସବୁ କଥା ମ୍ୟାଟର୍ ଚାଲିଥାଏ, ପଇସା ପତ୍ର, ଫାଇନାନ୍ସିଆଲି, ଆଉ ବେଶୀ ତ ଟଙ୍କା ଉପରେ ମାଡ଼, ଆଉ ସବୁ ଅର୍ଥ ଉପରେ। ଅର୍ଥ ହେଉଛି ସବୁ ଅନର୍ଥର କାରଣ, ଅନର୍ଥର ମୂଳ। ତ ଟଙ୍କା ଅଛି ସବୁ ଅଛି, ଟଙ୍କା ନାହିଁ କିଛି ନାହିଁ ସେମିତି କହିହେବନି। ଆଉ ଯେଉଁମାନଙ୍କର ଟଙ୍କା ଅଛି ବି ସେମାନେ ବି କିଛି କରିପାରୁନାହାନ୍ତି ଗୋଟେ କଥାକୁ, ମାନେ ବହୁତ ସାରା କହିହେବନି ଏତେ ସବୁ କଥା। କେଉଁମାନେ ବି ବହୁତ ଭିତରୁ ହାର୍ଟକୁ ନେଇଯିବେ, ପୁଣି ଭାବିବେ ଯେ ମୁଁ କହୁଛି ତାଙ୍କୁ, ନା ସେମିତି କିଛି ନୁହଁ। ଯେଉଁମାନେ ଟଙ୍କା ଅଛି, ଟଙ୍କାକୁ ଟଙ୍କା ରଖିକି ବି କିଛି କିଛି ବି କରିପାରୁନାହାନ୍ତି, ସେ ଟଙ୍କାର କିଛି ଭ୍ୟାଲ୍ୟୁ ନାହିଁ। ବାସ୍ ଟଙ୍କା ଆଜି ଅଛି କାଲି ନାହିଁ, ସେମିତି କାଲି ଥିବ ବି, କାଲି ଥିବ, କାଲି ଆଜି ଥିବ କାଲି ସକାଳେ ବି ନଥିବ। ଟଙ୍କା ଆଜି ବି ନାହିଁ କାଲି ବି ଆସିପାରେ, ବାସ୍ ଏମିତି ଲାଗି ରହିଛି। ବାସ୍ ସମୟକୁ ତାଳ ଦେଇକି ଧୈର୍ଯ୍ୟ ଧରିକି ଚାଲିବା ଦରକାର, ତାପରେ ଯାଇ ସବୁ ସମସ୍ୟା ସମାଧାନ ସବୁ ଠିକ୍ଠାକ୍ ହେଇଯିବ। ଆଉ ବାକି ରହିଲା ଆମ ଜୀବନ କଥା, ଆମେ ତ ଦୁଃଖେ ରାମ ସୁଖେ ରାମ ଚାଲିଛି ସବୁ। ଆଉ ଆମ ଝିଅ ଲକ୍ଷ୍ମୀତାକୁ ଦେଖ, ଯାହା ହଉନା କାହିଁକି ଟଙ୍କା ଥାଉ କି ନଥାଉ, କିନ୍ତୁ ଗୋଟେ ଗୋଟେ ଛୁଆ ହେଇଗଲା ପରେ ତାଙ୍କରି ପଛରେ ରହି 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 ସବୁ ଜୀବନ କେତେବେଳେ ବିତିଯିବ ସେଇଟା ଜଣା ବି ପଡ଼େନି। ଆଉ ଭଲ ପାଇବା ମା ଛୁଆଙ୍କର। ତ ରହୁଛି, ଜୟ Jagannath, love you all, bye bye କରିଦିଅ, bye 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 bye, ହଁ ବାଏ ବାଏ। ତ ବାଏ ବାଏ ସମସ୍ତଙ୍କୁ, ରହୁଛି, ଲଭ୍ you, ଜୟ ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍ ପାଇଁ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି।